ଆମେ ସମସ୍ତେ ଜାଣିଛେ ସମାଜରେ ସ୍ତ୍ରୀ ଲୋକମାନେ କେତେ ଉତ୍ପୀଡ଼ନ ଓ ପ୍ରତାରଣାର ଶିକାର ହେଉଛନ୍ତି। ସେମାନଙ୍କ ପାଇଁ ସରକାର ଏବଂ ବୁଦ୍ଧିଜୀବୀମାନେ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ସମାଜରେ ପୁରୁଷମାନେ ବି ଅଲଗା ଅଲଗା କ୍ଷେତ୍ରରେ ବରାବର ରୂପରେ ଦୁଃଖ ଦୁର୍ଦ୍ଦଶା ଭୋଗନ୍ତି। ଏମାନଙ୍କ ସପକ୍ଷରେ କାଁ ଭାଁ ହିଁ ଆଲୋଚନା ହୁଏ। ମୁଁ ଏହି ଭିଡ଼ିଓ ଜରିଆରେ ପୁରୁଷ ଜାତି ପକ୍ଷରେ ଠିଆ ହୋଇଛି। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ପୁରୁଷମାନଙ୍କ ପାଇଁ ଉତ୍ସର୍ଗୀକୃତ। ଧନ୍ୟବାଦ। ନମସ୍କାର। ଦିଲ୍ଲୀରେ ରହୁଥିବା ଜଣେ ବ୍ୟକ୍ତି ଯାହାଙ୍କ ନାମ ଶିବ କୁମାର, ଯିଏକି ଶାରୀରିକ ଦୃଷ୍ଟିକୋଣରୁ ଜଣେ ଭିନ୍ନକ୍ଷମ, ବେରୋଜଗାର ଏବଂ କ୍ୟାନ୍ସର ପୀଡ଼ିତ ମଧ୍ୟ, ତାଙ୍କୁ ମଧ୍ୟ ଛାଡ଼ପତ୍ର ଦେବା ସମୟରେ ତାଙ୍କ ସ୍ତ୍ରୀଙ୍କୁ ଏକ ବିରାଟ ଧନରାଶି ଆଲୁମିନି ରୂପରେ ଦେବାକୁ ପଡ଼ିଥିଲା, ଯାହାକି ସେ କ୍ରାଉଡ ଫଣ୍ଡିଂ ଜରିଆରେ ଯୋଗାଇଥିଲେ। ଏପରି ଗୋଟିଏ କେସ୍ କୋଲକାତାରେ ମଧ୍ୟ ଆସିଛି, ଯେଉଁଠାରେ ଗୋଟିଏ ସ୍ତ୍ରୀ ଲୋକ ତିନି ତିନି ପୁରୁଷଙ୍କୁ ଅଲଗା ଅଲଗା ଜାଗାରେ ବିବାହ କରି ସେମାନଙ୍କ ନାଁରେ ପୃଥକ ପୃଥକ ନିର୍ଯାତନା କେସ୍ ଆଣିଛନ୍ତି ଏବଂ କେସ୍ ଜିତିଯାଇ ଏକ ବିରାଟ ଧନରାଶି ଆଲୁମିନି ଆକାରରେ ନେଇଯାଇଛନ୍ତି। ଜୌନପୁର ବାସିନ୍ଦା ଅତୁଲ ସୁଭାଷଙ୍କ ବିଷୟ ତ ଜାଣିଥିବେ। ତାଙ୍କୁ ଜୌନପୁର କୋର୍ଟ ଦ୍ୱାରା 3 କୋଟି ଟଙ୍କା ତାଙ୍କ ସ୍ତ୍ରୀଙ୍କୁ ଦେବାକୁ କୁହାଯାଇଥିଲା ଏବଂ ଯନ୍ତ୍ରଣା ମଧ୍ୟ ଦିଆଯାଇଥିଲା, ଯାହାକି ସେ ସହ୍ୟ ନ କରିପାରି ଶେଷରେ ବାଙ୍ଗାଲୋରରେ ଆତ୍ମହତ୍ୟା କରିଥିଲେ। ତାଙ୍କର ମୃତ ଶରୀର ପାଖରୁ ଖଣ୍ଡେ କାଗଜ ମିଳିଥିଲା, ଯେଉଁଥିରେ ଲେଖାଯାଇଥିଲା ଜଷ୍ଟିସ୍ is ଡ୍ୟୁ, ମାନେ ନ୍ୟାୟ ବାକି ରହିଲା। ଆଜିକାଲିର ଅଭିନେତା ଏବଂ କ୍ରିକେଟର ମାନେ ମଧ୍ୟ ଏହି ନିର୍ଯାତନାରୁ ବାଦ ନୁହନ୍ତି। ଏହିପରି କେସ୍ ଗୁଡ଼ିକୁ ଦେଖିଲେ ଏହା ମନେ ହୁଏ ଯେ ପ୍ରଥମେ ଯେଉଁ ନିୟମ ଗୁଡ଼ିକ ବନାଯାଇଥିଲା ସ୍ତ୍ରୀମାନଙ୍କର ସୁରକ୍ଷା ପାଇଁ, ସ୍ତ୍ରୀମାନଙ୍କର ବିକାଶ ପାଇଁ, ଆଜି କିଛି ଖଳ ପ୍ରକୃତିର ସ୍ତ୍ରୀ ଲୋକମାନେ ଏହାର ଅପବ୍ୟବହାର କରୁଛନ୍ତି। ଆମ ଭାରତୀୟ ସମ୍ବିଧାନରେ ଏପରି 10ରୁ ଅଧିକ ଆଇନ ଅଛି ଯେଉଁଗୁଡ଼ିକ ପୁରୁଷ ବିରୋଧୀ। ସେଗୁଡ଼ିକ ହେଲା Domestic Violence Act 2005, Hindu Adoption and Maintenance Act, Section 497 Adultery, Section 375, Section 354D and POS Act 2013. ବର୍ତ୍ତମାନ ସ୍ଥିତିରେ ଯଦି କୌଣସି ମହିଳା ନିଜର ସ୍ୱାମୀ ବିରୁଦ୍ଧରେ ଯୌତୁକ ନିର୍ଯାତନା କିମ୍ବା ଯୌନ ନିର୍ଯାତନାର କେସ୍ ଆଣେ, ତେବେ ତାହେଲେ ପୁରୁଷକୁ ପ୍ରମାଣ କରିବାକୁ ପଡ଼ିବ ଯେ ସେ ନିର୍ଦ୍ଦୋଷ ବୋଲି। ଯେପରି ପୋଲିସ ଆଗରେ ସମସ୍ତେ ଚୋର, ଆଉ ଯଦି କିଏ ନିର୍ଦ୍ଦୋଷ ହୋଇଥାଏ ତାହେଲେ ତାକୁ ପ୍ରମାଣ କରିବାକୁ ପଡେ ଯେ ସେ ନିର୍ଦ୍ଦୋଷ ବୋଲି। ଠିକ ସେହିପରି ଭାବରେ ଏହି କ୍ଷେତ୍ରରେ ସ୍ୱାମୀକୁ ମଧ୍ୟ ନିଜକୁ ପ୍ରମାଣ କରିବାକୁ ପଡିବ ଯେ ସେ ନିର୍ଦ୍ଦୋଷ ବୋଲି। ଆଉ ଯେ ପର୍ଯ୍ୟନ୍ତ ଏହା କୋର୍ଟରେ ପ୍ରମାଣ ହେଇନି ସେ ପର୍ଯ୍ୟନ୍ତ ସେ ପୁରୁଷର ଇଜ୍ଜତ ହାଟରେ ପଡି ଦାଣ୍ଡରେ ଗଡୁଥିବ। ତାଙ୍କ ପରିବାର ଲୋକ ରାସ୍ତାଘାଟରେ ମୁଣ୍ଡ ଟେକି ଚାଲି ପାରନ୍ତି ନାହିଁ। ଆପଣ ଜାଣିଛନ୍ତି କି ଭାରତରେ ରେଜିଷ୍ଟର ହେଉଥିବା ସମସ୍ତ ରେପ୍ କେସ୍ ମାନଙ୍କ ମଧ୍ୟରୁ ପାଖାପାଖି 70% ରେପ୍ କେସ୍ ହେଉଛି ଫେକ୍। ଏଥିମଧ୍ୟରୁ 40% ରେପ୍ କେସ୍ ଏମିତି ଥାଏ ଯୋଉଥିରେ ଝିଅ ଘର ଲୋକେ ସିଧା ଥାନାକୁ ଆସି ଏଫଆଇଆର ଦେଇ ଦିଅନ୍ତି, ଯେତେବେଳେ ତାଙ୍କ ଝିଅ କୋଉ ପୁଅ ସହିତ ଫେରାର ହୋଇଯାଇଥାଏ। ଭାରତୀୟ ସମ୍ବିଧାନର ନିୟମ ଅନୁଯାୟୀ ବାହାଘରର ବହୁତ ବର୍ଷ ପରେ ବି ଜଣେ ସ୍ତ୍ରୀ ଚାହିଁଲେ ନିଜର ସ୍ୱାମୀ ଏବଂ ତାଙ୍କ ପରିବାର ବିରୁଦ୍ଧରେ ନିର୍ଯାତନାର କେସ୍ ଆଣିପାରିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉଥିବା ସାମାନ୍ୟ କଳହକୁ ଏମାନେ ନିର୍ଯାତନାର ରୂପ ଦେଇ ଆଜିକାଲି କୋର୍ଟକୁ ଆସିଲେଣି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସାଧାରଣ ଯୌନ ସମ୍ପର୍କକୁ ମଧ୍ୟ ଏମାନେ ରେପ୍ କହି ଥାନାକୁ ପହଞ୍ଚିଲେଣି। ଭାରତକୁ ଏକ ପୁରୁଷ ପ୍ରଧାନ ଦେଶ କୁହାଯାଏ। କନ୍ୟା ଭ୍ରୂଣ ହତ୍ୟା ଏଠାରେ ଗୋଟେ ସାମାଜିକ ରୋଗ। ଶାସ୍ତ୍ର ହିସାବରେ ଦେଖିବାକୁ ଗଲେ କେବଳ ପୁଅ ହିଁ ବାପା ମାଙ୍କୁ ମୁଖାଗ୍ନି ଦେଇପାରିବ, କେବଳ ପୁଅ ହିଁ ବାପା ମାଙ୍କୁ ପୁତ ନାମକ ନର୍କରୁ ରକ୍ଷା କରିପାରିବ। ଏହିସବୁ କଥା ଗୁଡ଼ିକ ମନୁସ୍ମୃତିର ରେଫରେନ୍ସ ଦେଇ କୁହାଯାଉଛି। ମନୁସ୍ମୃତି ଅନୁସାରେ ଗୋଟେ ପୁରୁଷ ପିତା ହିସାବରେ ନିଜ ପୁତ୍ରୀକୁ ରକ୍ଷା କରିବ, ସ୍ୱାମୀ ହିସାବରେ ନିଜର ସ୍ତ୍ରୀକୁ ରକ୍ଷା କରିବ ଏବଂ ପୁତ୍ର ହିସାବରେ ନିଜର ବୃଦ୍ଧ ମାତା ପିତାକୁ ମଧ୍ୟ ରକ୍ଷା କରିବ। କେବଳ ଏତିକି ନୁହେଁ, ଛାଡ଼ପତ୍ର ପରେ ମଧ୍ୟ ନିଜର ଭୂତ ସ୍ତ୍ରୀର ଭରଣ ପୋଷଣ ପାଇଁ ଅର୍ଥ ଯୋଗାଇ ଦେବ। ସମାଜ ଅନୁସାରେ ପୁଅ କେବେ ସ୍ତ୍ରୀ କଥା ଶୁଣିବ ନାହିଁ। ଯଦି ଶୁଣିଲା ତାହେଲେ ଲୋକ ତାକୁ ମାଇଚିଆ କୁହନ୍ତି, ହ୍ୟାଣ୍ଡ ପ୍ୟାକ୍ଡ କୁହନ୍ତି। ପୁଅ କେବେ ନଇଁବ ନାହିଁ, କାହାକୁ କେବେ ଡରିବ ନାହିଁ। ଯଦି ଏମିତି ହେଲା ତାହେଲେ ତାକୁ ନାମର୍ଦ୍ଦ ବୋଲି କୁହାଯାଏ। ହାତରେ ଚୁଡ଼ି ପିନ୍ଧିବା ଦରକାର ବୋଲି କହନ୍ତି। ଆଜିକାଲିର ସମାଜରେ ତ ପୁଅମାନଙ୍କୁ କାନ୍ଦିବାର ବି ନିୟମ ନାହିଁ, ଏମିତିକି ମା ଆଗରେ ବି ନୁହେଁ। ଯଦି ପୁଅଟିଏ କାନ୍ଦେ ତାହେଲେ ଲୋକେ ତାକୁ ଦୁର୍ବଳ ମନେ କରନ୍ତି, କୁହନ୍ତି ସ୍ତ୍ରୀ ଲୋକ ପରି କାନ୍ଦୁଛି। ଯଦି କୌଣସି ପୁରୁଷର ଛୁଆ ନହେଲା ତାକୁ ନାପୁଂସକ କୁହନ୍ତି ଏବଂ ଯଦି ସେ ପ୍ରତିଶୋଧ ନେଇ ନ ପାରିଲା ତାହେଲେ ତାକୁ କାପୁରୁଷ ବୋଲି କୁହନ୍ତି। ଯଦି ପରିବାର ଭରଣ ପୋଷଣ ନ କରିପାରିଲା ତାହେଲେ ଅପଦାର୍ଥ, ଯଦି ସ୍ତ୍ରୀକୁ ଖାଇବାକୁ ନ ଦେଇପାରିଲା ତାହେଲେ ଭିକାରୀ ଏବଂ ଯଦି ଅଣ୍ଟାରେ ପଇସା ନ ରଖିପାରିଲା ତାହେଲେ ଅଯୋଗ୍ୟ। ପୁରୁଷ ହେବାର ଅହଙ୍କାର ଏତେ ଦୁର୍ବଳ ଓ ଏତେ ଅସ୍ଥି ମଜ୍ଜାଗତ ଯେ ପୁରୁଷକୁ ସ୍ତ୍ରୀମାନଙ୍କ ଠାରୁ ସାହାଯ୍ୟ ନେବାକୁ ଲାଜ ମାଡ଼େ। ପୁରୁଷକୁ ତ ଏହା ବି କୁହାଯାଏ ଯେ ଯଦି ସେ ନିଜ ଝିଅ ଘରେ ରହିଲା କିମ୍ବା ଖାଇଲା, ତାହେଲେ ତାକୁ କୁଆଡେ ମହାପାପ ଲାଗେ। ଯଦି ସ୍ତ୍ରୀର ଶିକ୍ଷାଗତ ଯୋଗ୍ୟତା ପୁରୁଷ ଠାରୁ ଅଧିକ ହୋଇଗଲା, ତେବେ ପୁରୁଷର ପୁରୁଷତ୍ୱ ଉପରେ ଆଞ୍ଚ ଆସେ। ଘରେ ରନ୍ଧାବଢ଼ା କରି, ପିଲାମାନଙ୍କ ଯତ୍ନ ନେଇ, ହାଉସ ହଜବେଣ୍ଡ ହୋଇ ଘରେ ରହିବାକୁ ଲାଜ ମାଡ଼େ। ବହୁତ ଛୋଟ ବେଳରୁ ହିଁ ପୁରୁଷମାନଙ୍କ ମାନସରେ ଏସବୁ ଭୂତାଣୁ ରୂପରେ ଭର୍ତ୍ତି କରିଦିଆଯାଏ ଏବଂ ବିଚରା ପୁରୁଷ ନିଜକୁ ସବଳ ଭାବି ଏହିପରି ଅଭିନୟରେ ବ୍ୟସ୍ତ ରହେ। ପୁରୁଷର ସାରା ଜୀବନ ନିଜର ପୁରୁଷତ୍ୱ, ଭାତୃତ୍ୱ, ପିତୃତ୍ୱ ଏବଂ ସ୍ୱାମିତ୍ୱ ପୂରଣ କରିବାରେ କଟିଯାଏ। ଚାଲନ୍ତୁ ଏବେ ଏହାକୁ ଏକ ବିଜ୍ଞାନ ଦୃଷ୍ଟିଭଙ୍ଗୀରେ ଦେଖିବା। ପୁରୁଷତ୍ୱ ଉପରେ ସମାଜ ଏବଂ ବିଜ୍ଞାନର ମନ୍ତବ୍ୟ ଅଲଗା ଅଲଗା। ସମାଜ କହେ ପୁରୁଷ ସବଳ ଏବଂ ନାରୀ ଦୁର୍ବଳ, କିନ୍ତୁ ବିଜ୍ଞାନର ମନ୍ତବ୍ୟ ସମ୍ପୂର୍ଣ୍ଣ ଅଲଗା। ସେ କହେ ନାରୀ ସବଳ, ପୁରୁଷ ଦୁର୍ବଳ। ଯଦି ରିପୋର୍ଟ ଦେଖିବା, ତେବେ ଜାଣିପାରିବା ଯେ ପ୍ରତି 1000 ପୁଅରେ ପାଖାପାଖି 950ରୁ 60 ଝିଅ ଜନ୍ମଗ୍ରହଣ କରିଥାନ୍ତି, କିନ୍ତୁ ଜନ୍ମର ପରେ ପରେ ହିଁ ପାଖାପାଖି 50ରୁ 53 ପୁଅ ପିଲା ମୃତ୍ୟୁବରଣ କରିଥାନ୍ତି। ଏମିତି ଦେଖିବାକୁ ଗଲେ ଯେ ଜନ୍ମରୁ ଦୁର୍ବଳ ତାକୁ ସବଳ ଏବଂ ଯେ ଜନ୍ମରୁ ସବଳ ତାକୁ ଦୁର୍ବଳ କହି ସମାଜ ପୁରୁଷମାନଙ୍କ ଉପରେ ଏକ ବିରାଟ ବୋଝ ଲଦି ଦିଏ ଏବଂ ବିଚରା ପୁରୁଷ ସାରା ଜୀବନ ଏହି ନାଟକରେ ବ୍ୟସ୍ତ ରହେ। କିନ୍ତୁ ସତ କଥା ହେଲା, ଯଦି ଆମେ ଇତିହାସର ପୃଷ୍ଠାକୁ ଓଲଟାଇବା, ତାହେଲେ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ଠାରୁ ଯଥେଷ୍ଟ ବର୍ଷ ଅଧିକ ବଞ୍ଚନ୍ତି। ସ୍ତ୍ରୀ ମୃତ୍ୟୁହାର ପୁଅମାନଙ୍କ ମୃତ୍ୟୁହାର ଠାରୁ ଯଥେଷ୍ଟ କମ। ବିଜ୍ଞାନ ଭାଷାରେ ଆଜିକାଲିର ମଣିଷମାନଙ୍କୁ ହୋମୋସାପିଏନ୍ସ କୁହାଯାଏ। ଆଜିଠାରୁ ବହୁତ ବର୍ଷ ପୂର୍ବେ, ବହୁତ ଲକ୍ଷ ବର୍ଷ ପୂର୍ବେ ବିଭିନ୍ନ ପ୍ରକାର ଅଲଗା ଅଲଗା ମଣିଷ ଜାତି ବାସ କରୁଥିଲେ। ସେମାନଙ୍କ ମଧ୍ୟରୁ ରେଡ୍ଲୋଫେନ୍ସିସ୍, ଫ୍ଲୋରୋଫେନ୍ସିସ୍, ହୋମୋ ଇରେକ୍ଟସ୍ ଏବଂ ନ୍ୟାଣ୍ଡରଥେଲ୍ସ ହେଉଛନ୍ତି ଅନ୍ୟତମ। ଏହାକୁ ନେଇ ଜଣେ ବୈଜ୍ଞାନିକ ମ୍ୟାକ୍ ପିଟର ଆଲିଷ୍ଟର ଗୋଟେ ପୁସ୍ତକ ଲେଖିଲେ, ଯାହାର ନାଁ ହେଉଛି Manthropology: The Science of Inadequate Modern Male, ଯୋଉଥିରେ ସେ ଲେଖିଛନ୍ତି ଯେ ସେ ଯୁଗର ଜଣେ ସାଧାରଣ ସ୍ତ୍ରୀର ଶକ୍ତି ମଧ୍ୟ ଆଜିକାଲିର ଅଲମ୍ପିକ ବିଜେତାମାନଙ୍କ ଶକ୍ତି ଠାରୁ ଯଥେଷ୍ଟ ଅଧିକ। ମୁଁ ଆପଣଙ୍କୁ ବର୍ତ୍ତମାନ ଏମିତି କିଛି କହିବାକୁ ଯାଉଛି, ଯାହା ଶୁଣିଲା ପରେ ଆପଣଙ୍କ ପାଦରୁ ଜମି ଖସି ଯାଇପାରେ। କରିମ ୟରନ୍ୟା ନାମକ ଜଣେ ବୈଜ୍ଞାନିକ ନିଜ ଟିମ୍ ସହ ମିଶି ଏକ ସେଲ୍ ଡିଫରେନ୍ସିଏସନ ପ୍ରକ୍ରିୟା ଦ୍ୱାରା କୃତ୍ରିମ ଶୁକ୍ରାଣୁ ତିଆରି କରୁଛନ୍ତି, ଯାହାକୁ ଇଂରାଜୀରେ ଆର୍ଟିଫିସିଆଲ ସ୍ପର୍ମ କୁହାଯାଏ। ଯଦି ଏହା କରିବାରେ ସେ ସଫଳ ହୁଅନ୍ତି, ତାହେଲେ ପ୍ରଜନନ କ୍ଷେତ୍ରରେ ମଧ୍ୟ ପୁରୁଷମାନଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଏହି କ୍ଷେତ୍ରରେ ଅନ୍ୟ ଦୁଇ ଜଣ ଜାପାନୀ ବୈଜ୍ଞାନିକ ମଧ୍ୟ କାମ କରୁଛନ୍ତି। ଯଦି ଏମାନେ ଏହି କ୍ଷେତ୍ରରେ ସଫଳ ହୋଇଯାଆନ୍ତି, ତାହେଲେ ଛୁଆ ପିଲା ଜନ୍ମ କରିବା ପାଇଁ ମଧ୍ୟ ପୁରୁଷମାନଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଏମିତି ଅନେକ ଗବେଷଣା ମାଧ୍ୟମରେ ପ୍ରମାଣ ହୋଇସାରିଛି ଯେ ସ୍ତ୍ରୀମାନଙ୍କର ଧୈର୍ଯ୍ୟ ଶକ୍ତି, ଦୂରଦୃଷ୍ଟି ଏବଂ ସାହସ ପୁଅମାନଙ୍କ ଠାରୁ ଯଥେଷ୍ଟ ଅଧିକ। ଏହାଛଡ଼ା ଶ୍ରଦ୍ଧା, ଭକ୍ତି, ମମତା ଏଗୁଡ଼ିକ ମଧ୍ୟ ଯଥେଷ୍ଟ ଅଧିକ ଗୁଣ ରହିଥାଏ ଝିଅମାନଙ୍କ ମଧ୍ୟରେ। ପୁରୁଷମାନେ କାହିଁକି ଦୁର୍ବଳ, ଏହା ଉପରେ ତ ମୁଁ ଯଥେଷ୍ଟ କାରଣ ଦେଇସାରିଛି। ଏବେ ଆପଣଙ୍କୁ କଣ ଲାଗୁଛି? ଆପଣଙ୍କୁ ଲାଗୁନାହିଁ କି ଯେମିତିକି ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ତ୍ରୀ କଲ୍ୟାଣ ବିଭାଗ ବା ସ୍ତ୍ରୀ କଲ୍ୟାଣ ମନ୍ତ୍ରାଳୟ ମାନ ରହିଛି, ସେହିପରି ପୁରୁଷମାନଙ୍କ ପାଇଁ ମଧ୍ୟ ପୁରୁଷ ସଶକ୍ତିକରଣ ବିଭାଗର ଆବଶ୍ୟକତା ରହିଛି? ଯେମିତିକି ସ୍ତ୍ରୀମାନଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବା ପାଇଁ ସ୍ପେସିଆଲ ଗାଇନାକୋଲୋଜି ବିଭାଗ ଖୋଲାଯାଇଛି, ସେହିପରି ପୁରୁଷମାନଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଖୋଲାଯିବା ଉଚିତ ନୁହଁ କି? ଆଜିକାଲିର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟା ବଢିବା ଏବଂ ଶିକ୍ଷକମାନଙ୍କ ସଂଖ୍ୟା କମିବା ଦ୍ୱାରା କିଶୋର ଛାତ୍ରମାନେ ନିଜର ବ୍ୟକ୍ତିଗତ କିମ୍ବା ମାନସିକ କଷ୍ଟ ଶିକ୍ଷକମାନଙ୍କୁ ଖୋଲାଖୋଲି ଭାବରେ କହିପାରୁନାହାନ୍ତି। ସେଥିପାଇଁ ମୋ ମତରେ ନାରୀ ସଶକ୍ତିକରଣ ସହିତ ପୁରୁଷ ସଶକ୍ତିକରଣ ମଧ୍ୟ ନିତାନ୍ତ ଆବଶ୍ୟକ। ଯଦି ପୁରୁଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇ କେବଳ ସ୍ତ୍ରୀମାନଙ୍କୁ ସଶକ୍ତ କରାଯାଏ, ତାହେଲେ ସମୟ ଆସିବ ବିବାହିତ ପୁରୁଷମାନଙ୍କ ସଂଖ୍ୟା କମିଯିବ, ସମଲିଙ୍ଗୀ ଯୌନ ସମ୍ପର୍କ ବଢିବାରେ ଲାଗିବ, ଧର୍ଷଣ କେନ୍ଦ୍ରିକ ହିଂସା ବା ହତ୍ୟା ବଢି ବଢି ଚାଲିବ। ଭାରତ ଏ ନେଇ କେବେ ସଜାଗ ହବ ସେ ତାହା ତ ମୁଁ ଜାଣିନି, କିନ୍ତୁ ଆଫ୍ରିକା ଏବଂ ୟୁରୋପୀୟ ଦେଶମାନେ ଏହାକୁ ନେଇ ସଜାଗ ହୋଇସାରିଲେଣି। ସେମାନେ ପୁରୁଷ ସଶକ୍ତିକରଣ ଉପରେ କାମ କରିବାର ଆରମ୍ଭ କରିଦେଲେଣି। ଏମାନଙ୍କୁ ତ ଯେଉଁ ପୁରୁଷ କେବଳ ଗୋଟିଏ ସ୍ତ୍ରୀ ସହିତ ପୁରା ଜୀବନ କାଟେ, ସେମାନଙ୍କୁ ଥଟ୍ଟା ମଜା କରନ୍ତି, ସେମାନଙ୍କୁ ନାମର୍ଦ୍ଦ ବୋଲି କୁହନ୍ତି। ଭାରତର ପ୍ରଖ୍ୟାତ କଲେଜ ମାନଙ୍କରେ, ୟୁନିଭର୍ସିଟିସ୍ ମାନଙ୍କରେ ଜେଣ୍ଡର ଷ୍ଟଡି ନାମକ ଏକ ବିଭାଗ ଖୋଲାଯାଇଛି। ସେମାନେ ପୁରୁଷକୁ ରାକ୍ଷସ ଏବଂ ସ୍ତ୍ରୀକୁ ପରୀ କହିବା ମାନସିକତାର ଉପରକୁ ଉଠି ସମାଜରେ ପୁରୁଷ ଏବଂ ସ୍ତ୍ରୀ କିଭଳି ସମାନ ଭାବରେ ଜଣେ ଅନ୍ୟ ଜଣର ପରିପୂରକ ହୋଇ କାମ କରିବେ, ସେ ଉପରେ ଧ୍ୟାନ ଦେବା ଉଚିତ। ଏମାନେ ମିଳିମିଶି କେମିତି ଶାନ୍ତିରେ ରହିବେ ଏବଂ ଏକ ଉତ୍ତମ ସମାଜ ପ୍ରତିଷ୍ଠା କରିବେ, ସେ ଦିଗରେ ବହୁତ ଗବେଷଣା ହେବା ଉଚିତ। ଏହି ବିଷୟ ଉପରେ ଭଲ ଭାବରେ ଆଲୋଚନା କରି ଏକ ସମାଧାନର ବାଟ ବାହାର କରନ୍ତୁ। ଆମେରିକା ଓ ଲଣ୍ଡନ ପରି ଦେଶମାନଙ୍କୁ ବ୍ଲାଇଣ୍ଡଲି ଫଲୋ ନ କରି ନିଜର ଅଲଗା ସାହିତ୍ୟ ସୃଷ୍ଟି କରନ୍ତୁ। ଯେଉଁ ଦେଶମାନେ ନିଜର ପରିବାର ଓ ସମାଜକୁ ଧ୍ୱଂସ କରିସାରିଲେଣି, ସେମାନେ ଆମକୁ କ'ଣ ପାଠ ପଢ଼େଇବେ? ଭାରତୀୟ ସାହିତ୍ୟ ସେତିକି ସମୃଦ୍ଧ ଏବଂ ସେତିକି ପରମ୍ପରାଯୁକ୍ତ ଯେ ଏହା ନିଜେ ନିଜର ସମାଧାନ କରିପାରିବ। ଭାରତର ପୁରୁଷ ଶକ୍ତି ଏବଂ ସ୍ତ୍ରୀ ଶକ୍ତି ଉଭୟ ମିଶି ଭାରତର ସାଂସ୍କୃତିକ ଏବଂ ସାମାଜିକ ପରମ୍ପରାକୁ ପୁନରୁଦ୍ଧାର କରନ୍ତୁ ଏବଂ ପୁନଃ ଏହାର ପ୍ରଚାର ପ୍ରସାର କରି ଭାରତକୁ ଏକ ଶ୍ରେଷ୍ଠ ଏବଂ ଉତ୍ତମ ରାଷ୍ଟ୍ର ରୂପେ ଗଢ଼ି ତୋଳିବା ପାଇଁ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ। ଜୟ ହିନ୍ଦ।